କେମିତି ଲାଗୁଛି ଜଗା ମହାନଦୀ ଦାଦା କେମିତି ଲାଗୁଛି? ବହୁତ ବଢିଆ ହେଇଛି। ଯା ହଉ, ତମର ଅନୁରୋଧ ରକ୍ଷା କରି ଆମେ ଆସିଲୁ, କିନ୍ତୁ ଆମେ ସଫଳତା ହାସଲ କଲୁ। ଏତେ ସୌନ୍ଦର୍ଯ୍ୟ, ଏତେ ମନୋରମ ଦୃଶ୍ୟ ଆମେ କେବେ ବି ଦେଖିନଥିଲୁ। ଦାଦା, ଆପଣ ଆପଣ ଏବେ କହୁଥିଲେ ନଦୀ ନଦୀ ଗୋଟେ ସଭ୍ୟତା, ଗୋଟେ ସଭ୍ୟ ସଂସ୍କୃତିକୁ ଜନ୍ମ ଦିଏ। ଆମେ ଅନେକ ନଦୀ ଦେଖିଛେ, କିନ୍ତୁ ଏ ଗାଁର ବ୍ୟକ୍ତିବିଶେଷକୁ ଧନ୍ୟବାଦ ଦେବା। ଏ ନଦୀଟି ଏକଦମ ସ୍ୱଚ୍ଛ। ଏ ଗାଁ ଲୋକମାନଙ୍କୁ ଆମେ ଅତ୍ୟନ୍ତ ଧନ୍ୟବାଦ ଦେବା, ଏବଂ ଏଇ ନଦୀକୁ ପରିଷ୍କାର ପରିଚ୍ଛନ୍ନ କରି ରଖିଛନ୍ତି। ମାନେ ଆଜିକାଲି ଯେଉଁ ନଦୀ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣରୁ ଏ ଗାଁ କହିବି, ଏ ଗାଁର ପ୍ରତ୍ୟେକ ଲୋକଙ୍କୁ ଆମେ ଧନ୍ୟବାଦ ଦେବା, ସେ ଏକୁ ମୁକ୍ତ କରିଛନ୍ତି। ନଦୀର ଜଳ ସ୍ୱଚ୍ଛ ଏବଂ ପରିବେଶ ଖୁବ୍ ସୁନ୍ଦର, ଚମତ୍କାର ହେଇଛି। ସବୁଠୁ ଭଲ ଲାଗିଲା ଏ ଗାଁର ଲୋକମାନଙ୍କର ଭଲ ପାଇବା ନାହିଁ ଦାଦା। ସୁଟିଂରୁ ଫୁର୍ସତ ଟିକେ ମିଳିଲା ବୋଲି ଆମେ ତିନି ଜଣ, ଅଶୋକ ଦାଦା, ଜଗା ପଣ୍ଡା ଆଉ ମୁଁ ଚିନ୍ତାମଣି, ବୁଲି ଯାଇଥିଲୁ ମହାନଦୀ କୂଳରେ ଥିବା ଛୋଟିଆ ଗାଁ ଢିଓସାହି କୂଳକୁ। ଅତ୍ୟନ୍ତ ସୁନ୍ଦର ମନୋରମ ଗାଁ। ମାନେ ନଦୀକୁ ନେଇ କେତେ ତାଙ୍କର ମାନେ ଭଲ ପାଇବା ଆଶା।